ଆପଣ ଦୁଇଟି ଇନିଂସ ଖେଳିଲେ କିନ୍ତୁ ପ୍ରଥମ ଇନିଂସରେ ଭଲ ସ୍କୋର କରିଥିଲେ ଏବଂ ଦ୍ୱିତୀୟ ଇନିଂସରେ ବି ଭଲ ସ୍କୋର କରିଥିଲେ କିନ୍ତୁ କ'ଣ ପାଇଁ ଏଠି ମାନେ ତ ଆପଣ ପରାଜୟ ହେଲେ ଏଥିରେ? मतलब वो अलग ही लेवल का बंदा था। ପରାଜୟ ହେଲେ ଆମେ କ'ଣ ପାଇଁ ଆମ ପିଲାମାନେ ପୁରା ସିରିୟସଲି ଖେଳି ଦେଲେନି। ତାପରେ ଆମର ଅଛନ୍ତି ସୁରେଶ ରାଇନା ଆମର କ୍ୟାପ୍ଟେନ୍ ଆମ ପିଲାଙ୍କର ସଂଗଠନ ଠିକ୍ ନାହିଁ। ପିଲାଙ୍କର ସଂଗଠନ ଠିକ୍ ନାହିଁ ଆସିକି ନା ଆମର ଓପନିଂ ବଲର ଭଲ ଇଏ କରିଥିଲେ କିନ୍ତୁ ଆଜି ଟିକେ ଯଦି ଖେଳି ଯଦି ମୁଁ ସେଥିପାଇଁ ଧନ୍ୟବାଦ ଟିକେ ଦଉଛି। ଆପଣଙ୍କର ଆହୁରି ବକ୍ତବ୍ୟ ଅଛି ଆପଣ କାହିଁକି ବୋଲିଂ ଆସିଲେନି? ଆମର କାହିଁକି ନା ଆମ ବ୍ୟାଟିଂ ପଳେଇଥିଲୁ ନା ହିନ୍ଦୀରେ ଟିକେ ଗୋଟେ ସୁଟ ସାଙ୍ଗରେ ଡବଲ ସୁଟ ହେଇଯାଇଥିଲା ଏବେ ତମ କ୍ୟାପ୍ଟେନ୍ ଡାକ ଦେଶୀ ସହିତ ଟିକେ ହାର୍ଟ ଟିକେ ବୁଲେଇ ଦେଇଥିଲୁ ଟିକେ ହାର୍ଟ ଟିକେ ହେଇଯିବାରୁ ଆଜି ପୁରା ମୁକାବିଲା ଚାଲିଲା ବୋଲିଂ ପୁରା। ହେଲେ ଆପଣଙ୍କୁ କାହିଁକି ବୋଲିଂ ଦିଆଗଲା ନାହିଁ? ଆପଣ ଏମିତି ଦେଶୀ ଆଉ ବିଦେଶୀ କାହିଁକି ପଞ୍ଚ କରିଥିଲେ? ନାଇଁ ପୁରା ମିକ୍ସ କରିଦେଇଥିଲି ତ ଆପଣ ସ୍କ୍ୱାର ଲେଗରେ ଥିଲେ କାହିଁକି ସ୍ଲିପ୍ ଆସିଲେ? ସ୍ଲିପ୍ ଆସିଲେ କାହିଁକିନା ମୁଁ ଷ୍ଟେଟ୍ ଥିବାରୁ ମୋତେ ଆଉଥରେ କହିଲେ ତୁ ସ୍ଲିପ୍ ଆସିଲି ଭଲ ଫିଲ୍ଡିଂ କରୁଛୁ। ଆଚ୍ଛା ଆପଣ ସ୍ଲିପ୍ରେ ଭଲ କରୁଛନ୍ତି କି? କାହିଁକିନା ମୁଁ ସବୁବେଳେ ଖେଳୁଛି ସମସ୍ତେ ପୁରା ସମସ୍ତେ ଥ୍ୟାଙ୍କ ୟୁ ଭେରି ମଚ୍। ମନୋଜ ବେହେରା ଆପଣ ଦୁଇଟି ଇନିଂସ ଖେଳିଲେ ପ୍ରଥମ ଇନିଂସରେ ଭଲ କଲେ କିନ୍ତୁ ସେକେଣ୍ଡ ଇନିଂସରେ କାହିଁକି ଶୋଇପଡ଼ିଲେ? କାହିଁକିନା ଆମ ପିଲାମାନେ ଗଞ୍ଜେଇ ଖେଳିଥିଲେ ପିଲାମାନେ ଆମର ସମସ୍ତେ ଭଲ ଖେଳିଲେ ସେଥିପାଇଁ ଶ୍ରୀରାମକୁ କୁଆଡ଼େ ହେଲା ଶ୍ରୀରାମ ଆମର कैप्टन मुकेश अंबानी कौन? मुकेश अंबानी लेकिन क्या हुआ धीरे लेकिन क्या हुआ जो वोट था ना पेसर वोट था नहीं डाला था अवार्ड दो मागे नहीं ताकू का यूरोप अवार्ड दो बारे ଆମର ପୂର୍ବତନ ସିଓ ବେଙ୍ଗଲୋର ତାଙ୍କ ମୁହଁରୁ ଟିକେ ବକ୍ତବ୍ୟ ଶୁଣିଲା ଆପଣ କ'ଣ ପାଇଁ ପରାଜୟ ହେଲେ? ପ୍ଲିଜ୍ କାମ୍ ଟୁ ପିଣ୍ଟୁ ବେହେରା। ଆଜି ଖେଳିଥିଲ ଭଲ ଖେଳିଥିଲ ମାତ୍ର ଟିକେ ଲୁଜ୍ ହେଇଯାଇଥିଲା। କ'ଣ ପାଇଁ ଲୁଜ୍ ହେଇଥିଲା କହିଲ ଟିକେ? କାହିଁକିନା ଦେଶୀ ଆଉ ହାର୍ଡ ହେଇଯାଇଥିଲୁ ତ ଟିକେ ଲୋ ପଏଣ୍ଟ ଆସିଲା ପରେ ପୁରା ଇଏ ହେଇଯାଇଥିଲୁ। ହଉ ଦୁଃଖ କରିବା କିଛି ନାହିଁ, ତମ ପାଇଁ ବି କପ୍ ଅଛି। ଛୋଟ କପ୍ ହେଲେ ଟିକେ ଲମ୍ବା କପ୍ ଟେ ଆଣିଦେଇଛି।